चारोटी राशिଙ୍କ ପାଇଁ କଳା ସୂତା ଭାରି ଖରାପ ପିନ୍ଧିଲେ ଭୋଗିବେ ଦୁଃଖ। ଅଧିକାଂଶ ଲୋକ ସେମାନଙ୍କର ହାତ ଗୋଡ଼ କିମ୍ବା ପାଦରେ କଳା ସୂତା ବାନ୍ଧନ୍ତି। କିଛି ଲୋକ ଏହାକୁ ଭଲ ଦେଖାଯିବା ପାଇଁ ପିନ୍ଧନ୍ତି ତ ଆଉ କେତେକ ଏହାକୁ ଖରାପ ନଜରରୁ ଦୂରେଇ ରହିବା ପାଇଁ ବ୍ୟବହାର କରନ୍ତି। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ କଳା ରଙ୍ଗ ଖରାପ ଦୃଷ୍ଟି କିମ୍ବା ମନ୍ଦ ଶକ୍ତିଠାରୁ ରକ୍ଷା କରିଥାଏ। ବିଶ୍ୱାସ କରାଯାଏ ଯେ ଯେତେବେଳେ କିଏ ଖରାପ ଆଖିରେ କାହାକୁ ଦେଖନ୍ତି ସେତେବେଳେ ଏହାକୁ ହଟାଇବା ପାଇଁ କଳା ଟୀକା କିମ୍ବା କଳା ରଙ୍ଗ ବ୍ୟବହାର କରିବା ଭଲ। ଏପରି ପରିସ୍ଥିତିରେ ଜାଣନ୍ତୁ କେଉଁ ରାଶିର ଲୋକ ସର୍ବଦା କଳା ସୂତା ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ, ନଚେତ୍ ସେମାନଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ଉପୁଜିପାରେ। ମେଷ ରାଶି। ମଙ୍ଗଳ ମଧ୍ୟ ମେଷ ରାଶିର ପ୍ରଭୁ। କଳା ସୂତା ଶନିଦେବଙ୍କ ବ୍ୟତୀତ ରାହୁଙ୍କ ସହିତ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ରରେ ଶନି ଏବଂ ମଙ୍ଗଳ ମଧ୍ୟରେ କୌଣସି ଭଲ ସମ୍ପର୍କ ନାହିଁ। ଏପରି ପରିସ୍ଥିତିରେ ଯେତେବେଳେ ବ୍ୟକ୍ତିର ଲୋକମାନେ କଳା ସୂତା ପିନ୍ଧନ୍ତି ମଙ୍ଗଳ ଗ୍ରହର ଶକ୍ତି ଧୀରେ ଧୀରେ ନିଜ କ୍ଷୀଣ ହେବାକୁ ଲାଗେ। ଶନିଙ୍କ ପ୍ରଭାବ ସେମାନଙ୍କ ଜୀବନରେ ପ୍ରାଧାନ୍ୟ ଦେଇଥାଏ। ସେମାନଙ୍କ ଜୀବନରେ ଅନେକ ସମସ୍ୟା ଏକତ୍ରିତ ହୁଏ। ତେଣୁ ଜ୍ୟୋତିଷଙ୍କ ପରାମର୍ଶ ବିନା କଳା ସୂତା ପିନ୍ଧନ୍ତୁ ନାହିଁ। କର୍କଟ ରାଶି। କର୍କଟ ଚନ୍ଦ୍ର ଶନି ଏବଂ ରାହୁର ଶାସକ ଗ୍ରହମାନଙ୍କ ମଧ୍ୟରେ ଶତ୍ରୁତା ମଧ୍ୟ ରହିଛି। ତେଣୁ ଏ ବ୍ୟକ୍ତିର ଲୋକମାନେ କଳା ସୂତା ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ। ଯଦିଓ ସେମାନେ ଏହାକୁ ସ୍ୱଇଚ୍ଛାରେ ପିନ୍ଧନ୍ତି ଜୀବନରେ ବହୁତ କଠିନ ପରିଶ୍ରମ ଏକତ୍ରିତ ହୁଏ। ବ୍ୟବସାୟ ଏବଂ ବୃତ୍ତିରେ ମଧ୍ୟ ସମସ୍ୟା ବଢ଼ିପାରେ। ତେଣୁ ଜ୍ୟୋତିଷଙ୍କ ପରାମର୍ଶ ପରେ କେବଳ କଳା ସୂତା ପିନ୍ଧନ୍ତୁ। ସିଂହ ରାଶି। ଯଦିଓ ସୂର୍ଯ୍ୟ ସିଂହ ସମ୍ପର୍କରେ ପିତା ଏବଂ ପୁତ୍ର, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ସେମାନେ ପରସ୍ପରର ଶତ୍ରୁ ଭାବରେ ପରିଗଣିତ ହୁଅନ୍ତି। ତେଣୁ ସୂର୍ଯ୍ୟର ଚିହ୍ନ ସିଂହ ରାଶିର ଲୋକ କଦାପି କଳା ସୂତା ପିନ୍ଧିବା ଉଚିତ ନୁହେଁ କିମ୍ବା ଏହାକୁ ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଚିନ୍ତା ନକରି କଳା ସୂତା ପିନ୍ଧନ୍ତି ତେବେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସୂର୍ଯ୍ୟ ଦୁର୍ବଳ ହୋଇଯାଆନ୍ତି ଯାହା ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ବିଛା ରାଶି। ବାସ୍ତବରେ ବିଛାର ଶାସକ ଗ୍ରହ ହେଉଛି ମଙ୍ଗଳ, ତେଣୁ କଳା ପୋଷାକ କିମ୍ବା ସୂତା ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ। ଏହା ବ୍ୟତୀତ ଯଦି ଆପଣ ନିଜ ଇଚ୍ଛା ଅନୁଯାୟୀ ଏହାକୁ ପିନ୍ଧନ୍ତି ତେବେ ପ୍ରଥମେ ଜ୍ୟୋତିଷ ଶାସ୍ତ୍ର ସହିତ ପରାମର୍ଶ କରନ୍ତୁ, ନଚେତ୍ ଆପଣଙ୍କୁ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କଳା ସୂତା ପିନ୍ଧିବା ଦ୍ୱାରା ଚାପ ସ୍ତର ବଢ଼ିପାରେ ଏବଂ ମାନସିକ ସନ୍ତୁଳନ ବିଚଳିତ ହୋଇପାରେ। ଏହା ବ୍ୟତୀତ ଅର୍ଥ ଏବଂ ସମ୍ପତ୍ତି ସହିତ ଜଡ଼ିତ ଅନେକ ସମସ୍ୟା ହୋଇପାରେ।